ନୂଆ ନୂଆ ଲାଟେଷ୍ଟ ଅଫର୍ ଏବଂ ଅର୍ଣ୍ଣିଂ ଟ୍ରିକ୍ସ ବିଷୟରେ ଜାଣିବାକୁ ହେଲେ ଆମ ଓଡ଼ିଆ ଏଇଟି ସାମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବନ୍ତୁ, କାରଣ ଏଠି ମିଳିଥାଏ ସବୁଦିନ ନୂଆ ନୂଆ ଭିଡ଼ିଓ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ଷିତିଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଏଇଟି ସାମଲ। ତ ଫ୍ରେଣ୍ଡସ୍, ମୋତେ କିଛି ଭାଇମାନେ ପଚାରିଥିଲେ କି ଭାଇ ଆମେ ମିନି KYC ପେଟିଏମ୍ରେ କେମିତି ବନେଇବୁ ବା ମିନି KYC କେମିତି କରିବୁ, ଆମକୁ ଗୋଟେ ଭିଡ଼ିଓ ବନେଇକି ଦିଅ। ତ ତାଙ୍କ ରିକ୍ୱେଷ୍ଟରେ ମୁଁ ଭିଡ଼ିଓଟି ବନାଉଛି। ଯଦି ଆପଣ ଜାଣିଛନ୍ତି ମିନି KYC କେମିତି କରାଯାଏ, ତ ଭିଡ଼ିଓ କ୍ୱିଟ୍ କରିଯାଇପାରିବେ। ଯଦି ଜାଣିନାହାନ୍ତି, ତ ମୁଁ ଫୁଲ୍ ପ୍ରୋସେସ୍ ଆଜି କହିବାକୁ ଯାଉଛି, ଯାହାକି ଆପଣ ଘରେ ବସି ମିନି KYC କରିପାରିବେ ଏବଂ ମିନି KYC କମ୍ପ୍ଲିଟ୍ କରି ଆପଣ 600-700 ଟଙ୍କାରେ ଆରାମସେ ସପିଂ କରିପାରିବେ ଫ୍ରିରେ। ତ କେମିତି କରନ୍ତି ଚାଲନ୍ତୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ଯେଉଁ ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଆପଣ ଗୋଟେ ନମ୍ବର୍ରେ ଲଗ୍ଇନ୍ କିମ୍ବା ରେଜିଷ୍ଟର ହୋଇଯିବେ, ଯେଉଁ ନମ୍ବର୍ରେ ଆପଣ କେବେ ହେଲେ ଆଗରୁ ସପିଂ କରିନାହାନ୍ତି କିମ୍ବା ରିଚାର୍ଜ କଲେ ଚଳିବ, କିନ୍ତୁ ସପିଂ କରିନଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କ ସାମାନ୍ୟ ପେଟିଏମ୍ର ଇଣ୍ଟରଫେସ୍ ଏଇଭଳିଆ ଶୋ କରିବ। ମୁଁ ବର୍ତ୍ତମାନ ମୋର ଅଲଗା ଗୋଟେ ନମ୍ବର୍ରୁ, ଯେଉଁଥିରେ KYC ଟୋଟାଲି ହିଁ କମ୍ପ୍ଲିଟ୍ ହୋଇନାହିଁ, ମିନି KYC କମ୍ପ୍ଲିଟ୍ ହୋଇନାହିଁ କିମ୍ବା କିଛି ବି କମ୍ପ୍ଲିଟ୍ ହୋଇନାହିଁ, ସେଇ ଆକାଉଣ୍ଟକୁ ମୁଁ ଲଗ୍ଇନ୍ କରି ରଖିଛି। ତ ମୁଁ ପ୍ରୋଫାଇଲ୍ ଅପ୍ସନ୍ ଯାଇକି ବର୍ତ୍ତମାନ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ସାଗର ସାମଲ୍ୟ ଅଛି। ତ ବର୍ତ୍ତମାନ ମୁଁ ପ୍ରୋଫାଇଲ୍ ଉପରେ ଟ୍ୟାପ୍ କଲି। ତ ଦେଖନ୍ତୁ, ଏଇଠି ଆପଣ 0% ଲେଖାହେଉଛି, ଆପଣ ଦେଖିପାରୁଥିବେ ବୋଧେ। ତ ଏଇଠି ଆପଣ 0% ଲେଖାହେଉଛି, ମୁଁ ମଧ୍ୟ ଆପଣଙ୍କୁ ଭଲକିନା ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇଠି 0% ଲେଖାହେଇଛି, ପ୍ରୋଫାଇଲ୍ କମ୍ପ୍ଲିଟନେସ୍ 0%। ତ କମ୍ପ୍ଲିଟ୍ ଓର KYC ଲେଖାହେଇଛି। ତ ଆପଣ ଦେଖିଦେଲେ ଏଇଟା ହେଉଛି ମୋର 0% କମ୍ପ୍ଲିଟ୍ KYC ଅଛି, ଯାହାକି ମୋର 1% ବି କିଛି କମ୍ପ୍ଲିଟ୍ ହୋଇନାହିଁ। ତ ବର୍ତ୍ତମାନ ମୁଁ KYC କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଇବି। ତ ପ୍ରଥମେ ଆପଣ ବ୍ୟାକ୍ ଚାଲି ଆସିବେ। ତ ଫ୍ରେଣ୍ଡସ୍, ବ୍ୟାକ୍ ଆସିଲା ପରେ ଆପଣ କ'ଣ କରିବେ ନା, ସିମ୍ପଲି ପ୍ରୋଫାଇଲ୍ ଅପ୍ସନ୍ରେ ଟ୍ୟାପ୍ କରିବେ। ତ ମୁଁ ପ୍ରୋଫାଇଲ୍ ଅପ୍ସନ୍ରେ ଟ୍ୟାପ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପ୍ରୋଫାଇଲ୍ ଅପ୍ସନ୍ରେ ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ କେତେଗୁଡ଼ିଏ ଅପ୍ସନ୍ ଚାଲିଲା, ଯିଏକି ଲେଖାହେଇଛି ଏଠି ଆଧାର କାର୍ଡ଼ ଦ୍ୱାରା ଆପଣ କରିପାରିବେ, ପାନ୍ କାର୍ଡ଼ ଦ୍ୱାରା ଆପଣ କରିପାରିବେ, ପାସ୍ପୋର୍ଟ ଦ୍ୱାରା କରିପାରିବେ, ଭୋଟର ଆଇଡ଼ି ଦ୍ୱାରା କରିପାରିବେ, ଡ୍ରାଇଭିଂ ଲାଇସେନ୍ସ ଦ୍ୱାରା କରିପାରିବେ, ନାଗରା ଜବ୍ କାର୍ଡ଼ ଦ୍ୱାରା ମଧ୍ୟ କରିପାରିବେ। ତ ଏଇ ଯେଉଁ ପପ୍ଅପ୍ଟା ଆପଣ ଶୋ କରୁଛି ନା, ଏଇ ପପ୍ଅପ୍ଟା ଆପଣଙ୍କୁ ମେନ୍ ଦରକାର। ଏଇ ପପ୍ଅପ୍ ଯଦି ଆପଣ ଶୋ କରିବେ ନାହିଁ, ତାହେଲେ ଆପଣ କମ୍ପ୍ଲିଟ୍ କରିପାରିବେ ନାହିଁ। ସେଥିପାଇଁ ଏଇ ପପ୍ଅପ୍ଟି ଆପଣ ଶୋ କରିବାକୁ ପଡ଼ିବ। ଯଦି ଆପଣ ଶୋ କରୁନାହିଁ, ତାହା ବି କେମିତି କ'ଣ ଶୋ କରିବେ ଆପଣ କହି ରଖୁଛି। ମନେକର ଆପଣ ପ୍ରୋଫାଇଲ୍ ଅପ୍ସନ୍ ଗଲେ ଆପଣଙ୍କୁ ଏଇ ପପ୍ଅପ୍ଟି ଶୋ କଲା ନାହିଁ, ତ ତାପରେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଧର ମୋର ଶୋ କଲାନି, ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହୋଇଯିବ ଡାଇରେକ୍ଟ ଆପଣଙ୍କୁ ପ୍ରୋଫାଇଲ୍ ଅପ୍ସନ୍ ଯାଇକି। ତ ଆପଣ କରିବେ ନା, ପୁଣି ଥରେ ହୋମ୍ ବଟନ୍ ଟ୍ୟାପ୍ କରିବେ, ମୂଳକୁ ଚାଲି ଆସିବେ। ମୂଳକୁ ଆସିଲା ପରେ ଫେର ଥରେ ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିବେ। ତ ମୁଁ ପେଟିଏମ୍ ଆପ୍ଲିକେସନ୍ ଓପନ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, କିଛି ଲୋଡ଼ିଂ ରହୁଛି, ତ ମୁଁ ପାସୱାର୍ଡ଼ଟି ଦେଇଦେଲି। ତ ଫ୍ରେଣ୍ଡସ୍, ଏବେକା ଶୋ କଲାନି, ତ ରିସେଣ୍ଟ ଆପ୍ କ୍ଲିକ୍ କରିବେ, ରିସେଣ୍ଟ ଆପ୍ ଯେଉଁ ଥିବ ସେଇଟାକୁ କାଟିଦେବେ। କାଟିସାରିଲା ପରେ ଫେର ଥରେ ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିବେ। ସେଇ ପପ୍ଅପ୍ଟା ଆପଣଙ୍କୁ ନିହାତି ପରେ ଦରକାର, ସେଇ ପପ୍ଅପ୍ ହେଲେ ହିଁ ଆପଣ ମିନି KYC କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଫେର ପ୍ରୋଫାଇଲ୍ ଅପ୍ସନ୍ ଆସିଲି, ମୋତେ ଫେର ଏବେ ପପ୍ଅପ୍ ଶୋ କରିଗଲା। ତ ବର୍ତ୍ତମାନ ଆପଣ କ'ଣ କରିବେ ନା, ଆପଣ ଭୋଟର ଆଇଡ଼ି କାର୍ଡ଼ ଦେଇକି ଚୁଜ୍ କରିବେ, କାରଣ ଆଧାର କାର୍ଡ଼ ଦେଲେ ସେ ନେବ ନାହିଁ। ଭୋଟର ଆଇଡ଼ି କାର୍ଡ଼ କିମ୍ବା ପାନ୍ କାର୍ଡ଼ ଦେଇପାରିବେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ନାଗରା ଜବ୍ କାର୍ଡ଼ ମଧ୍ୟ ଦେଇପାରିବେ। ତ ମୁଁ ଭୋଟର ଆଇଡ଼ି କାର୍ଡ଼ ଉପରେ ଟ୍ୟାପ୍ କଲି ଏବଂ ଏଇଠି ଭୋଟର ଆଇଡ଼ି କାର୍ଡ଼ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ ଭୋଟର ଆଇଡ଼ି କାର୍ଡ଼ ନମ୍ବର ଦେବେ, ତାପରେ ଆପଣ ଭୋଟର ଆଇଡ଼ି କାର୍ଡ଼ ନେମ୍ ଏଇଠି ଦେବେ। ତ ମୁଁ ଦେଇଦେଉଛି ସିମ୍ପଲି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଗୋଟେ ଭୋଟର ଆଇଡ଼ି କାର୍ଡ଼ ମୁଁ ନେଇଛି, କିନ୍ତୁ ଏଇ ଯେଉଁ ଭୋଟର ଆଇଡ଼ି କାର୍ଡ଼ଟା ମୋର ଅରିଜିନାଲ୍ ନୁହେଁ, ବା ଯେଉଁ ଭୋଟର ଆଇଡ଼ି କାର୍ଡ଼ ଥିଲା ସେ ଭୋଟର ଆଇଡ଼ି କାର୍ଡ଼ ନମ୍ବର ମୁଁ ଦେଇନାହିଁ, ଯାହାକି ଅଲଗା ଗୋଟେ ସେଇ ଭୋଟର ଆଇଡ଼ି କାର୍ଡ଼ ନମ୍ବର ଅନୁସାରେ ଗୋଟେ ମଡ଼ିଫିକେସନ୍ କରିକି ଅଲଗା ଭୁଲ ନମ୍ବର ଗୋଟେ ଦେଇଦେଇଛି। ଏବଂ ଆପଣ ମଧ୍ୟ ଚାହିଁଲେ ଭୁଲ ନମ୍ବର ଦେଇପାରିବେ। ମୁଁ ପ୍ରୋସିଡ଼ କରି ଦେଖୁଛି କି ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଉଛି କିମ୍ବା ନ ହେଉଛି। ତ ଦେଖନ୍ତୁ, ଏଇଟା ମୁଁ ଭୁଲ ଆଡ୍ରେସ୍ ଦେଇଛି, ଭୁଲ ନମ୍ବର ଦେଇଛି ଏବଂ ନେମ୍ ମଧ୍ୟ ଭୁଲ ଦେଇଛି, ତଥାପି ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ପ୍ଲିଜ୍ ୱେଟ୍ ଲେଖିଛି। ତ କିଛି ଲୋଡ଼ିଂ ହେଲା। ତ ଫ୍ରେଣ୍ଡ, ସେଠି ମୁଁ ପିନ୍ ମାଗୁଛି, ପିନ୍ ଦେଇଦେଲି, ଉପରେ ନୋଟିଫିକେସନ୍ ମଧ୍ୟ ଆସିଛି। ତ ଦେଖନ୍ତୁ, ଏଇ ଲେଖାହେଇଛି ଆକାଉଣ୍ଟ ଭେରିଫାଇ ଲେଖାହେଇଛି ଉପରେ, ଆପଣ ଦେଖିପାରୁଥିବେ। ତ ଆକାଉଣ୍ଟ ଭେରିଫାଇ ଲେଖିଛି ମାନେ ଭେରିଫାଇ ମୋ ଆକାଉଣ୍ଟ ହୋଇଯାଇଛି, ବା ଯେଉଁ ଭୁଲ ଦେଲି ଭୋଟର ଆଇଡ଼ି କାର୍ଡ଼, ତଥାପି ସେ ନେଇଗଲା, ମୋ KYC କମ୍ପ୍ଲିଟ୍ ହୋଇଗଲା 20%। ତ ଆପଣ ମୁଁ ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କରି ମୁଁ ଦେଖାଇ ଦେଉଛି ମୋର ପ୍ରୋଫାଇଲ୍ କମ୍ପ୍ଲିଟନେସ୍। ଆପଣ 0 ଦେଖିଥିଲେ, ବର୍ତ୍ତମାନ କେତେ ହୋଇଛି। ତ ପ୍ରୋଫାଇଲ୍ ଫେର ଗଲି, ଫେର ଗଲା ପରେ ଏଇଠି ଦେଖନ୍ତୁ ଆପଣ 20% ହୋଇଯାଇଛି। ତା'ମାନେ ଏଇଗୁଡ଼ା ମୁଁ ଯଦି କିଛି ବି ଅର୍ଡ଼ର କରିବି, କିଛି ରିଚାର୍ଜ କରିବି, ଆପଣ ଯଦି ପ୍ରଥମ ନମ୍ବର ରିଚାର୍ଜ ବି କରୁଛନ୍ତି, ତାହେଲେ 50 ଟଙ୍କା ମଧ୍ୟ କ୍ୟାସ୍ ମିଳିବ। ତ ସବୁ କିଛି ଆପଣ ସୁବିଧା ନେଇପାରିବେ, ଅର୍ଡ଼ର ମଧ୍ୟ ସପିଂ କରିପାରିବେ। ତ ବଢ଼ିଆ ଅଫର୍ ଅଛି, ନିହାତି ଭାବେ ଲାଭ ଉଠାନ୍ତୁ। ଆପଣ ଜାଣିପାରିଲେ ମିନି KYC କେମିତି କରନ୍ତି, ମୁଁ ଡିଟେଲ୍ସ ଭାବରେ କହିଦେଲି, କିଛି ଆପଣ ପ୍ରୋବ୍ଲେମ୍ ହୋଇନଥିବ। ତ ମୁଁ ଆଶା କରୁଛି ଭିଡ଼ିଓକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ସେୟାର କରିଦିଅନ୍ତୁନି ସାଙ୍ଗ ସାଙ୍ଗରେ ଯେଉଁମାନେ ଏଇ ଭିଆ ମିନି KYC କରିବାକୁ ଚାହୁଁଛନ୍ତି। ତ ମୁଁ ଦେଖାଉଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଧନ୍ୟବାଦ।